ପ୍ରକୃତିଙ୍କ ପରେ ପୁଣି ଥରେ ଆଉ ଜଣେ ଅଭିନେତ୍ରୀ କହୁଛନ୍ତି ଯେ ଅଲିଉଡ଼ରେ ହୁଏ କାଷ୍ଟିଂ କାଉଚ୍, ଏ କଥାରେ ମୋହର ମାରିଛନ୍ତି। ସିଧାସଳଖ ଆଲୋଚନା କରିବା, ପପୁଲ ଭୂୟାଁ, ଆପଣ କାଲି ସେ ଚାଟିଂରେ କିଛି ମନ୍ତବ୍ୟ ରଖିଥିଲେ ଯେ ପ୍ରକୃତରେ ଘଟଣା କ'ଣ? ସଞ୍ଜୟ ନାୟକ ଏ କଥା କହିଲେଣି ଯେ ଏଥର ଡିଫାମେସନ କରିବେ, କେସ୍ କରିବେ, ଏମିତି ସମସ୍ତଙ୍କ ମୁହଁ ବନ୍ଦ କରିଦିଆଯିବ। ସିଏ କହିଥିଲେ ଯେତେବେଳେ ତାଙ୍କ ଆଗରେ ତ ଆଗ ଡିଫେମେସନ କେମିତି ହେଲାଣି, ମୁଁ ସେଇଆ ଭାବିଲି। ସିଏ ବହୁତ ଦମର ସହିତ ସେତେବେଳେ ଇଣ୍ଟରଭ୍ୟୁ ଦେଇଥିଲେ ମୁଁ ଯେତିକି ଦେଖିଲି। ଠିକ ଅଛି, ସେଟା ତାଙ୍କର ଇଚ୍ଛା, ସେ ତାଙ୍କ ସମ୍ମାନ ହାନି ହେଇଛି ଯେତେବେଳେ ସେ କ'ଣ ପଦକ୍ଷେପ ନେବେ, ଆଉ ସେମିତିରେ ବି ଆଉ ଜୁଡିସିଆରୀ ସିଷ୍ଟମ ଅଛି, ନିଶ୍ଚିତ ଭାବରେ ଯାଇପାରିବେ, ସେଥିରେ କିଛି ଆପତ୍ତି ନାହିଁ। ଯାହା ଉପରୁ କଥା ଆସୁଛି ସିଏ କହିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଉ ଚାଟ୍ ଆସିଥିଲା ଆମର, ଏଇଟା ଗୋଟେ ଡିସ୍କସନ ୱି ଷ୍ଟାର୍ଟେଡ୍ ୱିଥ୍ କି ଯୋଉ ଲୋକମାନେ ଆକ୍ଚୁଆଲି ଆମ ହିରୋଇନ୍ ମାନଙ୍କୁ ହଇରାଣ କରୁଛନ୍ତି, ଆମକୁ ବ୍ଲାକମେଲ୍ କରୁଛନ୍ତି, ଫେକ୍ ଆକାଉଣ୍ଟ କରିକି ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ଯାହା ବି ଏସବୁ ଘଟଣାକୁ ନେଇକି ଆମର କଥା ଚାଲିଥିଲା ଯେ ସେଇ ଲୋକମାନେ ଯଦି ସାମ୍ନାକୁ ଆସୁଛନ୍ତି ତାହେଲେ ସେମାନଙ୍କୁ ଆମେ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା। ସେ କଥା ଉଠୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛି। କଥା ଆସୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମହିଳା ସୁରକ୍ଷିତ ନା ନାହିଁ, ଏ କଥାର ଆଲୋଚନା ଏବଂ ଯାହା ସହିତ ଯାହା ବିତିଛି ସେ କଥାକୁ ଜଣେ ଜଣେ କରି ଆପଣମାନେ କହିଲେ, କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହେବାର କ'ଣ ଆବଶ୍ୟକତା ଅଛି? କାହିଁକି ଆକ୍ରୋଶ ଭାବନା ରଖିକି କାହାକୁ ଇଣ୍ଡିକେଟ୍ କରି ବ୍ୟକ୍ତିଗତ ଆକ୍ଷେପ କରିବାର ଆବଶ୍ୟକତା ଅଛି? ଶୁଣ, ଯାହା ଉପରେ ବ୍ୟକ୍ତିଗତ ଆପ୍ ବିତି, ଯୋଉଟା କହନ୍ତି, ଯାହା ଉପରେ ବିତି ଯାଇଛି ସିଏ ତ ରାଗ ରଖିବ ହିଁ, ଆଉ ଯଦି ତାକୁ ସୁଯୋଗ ମିଳିଛି ସେ କାହିଁ କହିବନି, ଆଉ ଯଦି କହିଛି ତାହେଲେ ଠିକ ଅଛି, ସେ ତାର କଥାଟାକୁ ସେ ରଖିଲା, ତ ଏଥିରେ କିଛି ଭାବିବାର ନାହିଁ। ସଞ୍ଜୟ ନାୟକ କହିଲେ ଅଭିଯୋଗ ଆଣିଥିବା ହିରୋଇନ ମାନଙ୍କର ଅସ୍ତିତ୍ୱ ନାହିଁ, ମଦ ପିଅନ୍ତି, ନିଶା ଖସିଲେ କ'ଣ ମାନେ କ'ଣ ଗପ? ଠିକ ଅଛି, ସିଏ ନିଶା କରନ୍ତିନି, ସେଟା ତାଙ୍କୁ ପଚାରିବାର ଥିଲା ଆପଣଙ୍କୁ ସେଇଠି, ଯେ ଆପଣ ଯେତେବେଳେ କହୁଛନ୍ତି କି କ'ଣ ନିଶା କରୁଛନ୍ତି କି ନାହିଁ, ସେଇଟା ବି ତାଙ୍କୁ ପଚାରିବାର ଥିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏଇଟା ତ ଖରାବେଳର ଚାଟ୍, ଯେମିତି ମୁଁ କହିଲି ଖରାବେଳେ ମୋ ଜାଣିବାରେ ତ ବହୁତ, ମାନେ ନର୍ମାଲି ମୁଁ କାହାକୁ ଦେଖିନି ଏମିତି ଖରାବେଳେ ବସିକି ମଦ ପିଇବାର। ଆଉ ଯଦି ଜଣେ ମଦ ପିଇକି ବି ଚାଟ୍ କଲା କି ତାର ନିଶା କରିକି ଚାଟ୍ କଲା, ଯାହା ବି କଲା, ସ୍କ୍ରିନ୍ ସଟ୍ଟା ମିଡିଆ ପାଖରେ ଗଲା କେମିତି? ସେଇଟା ଗୋଟେ ଗୋଟେ ଜିନିଷ, ଯିଏ କରିଛି ମତେ ଲାଗୁଛି ସେଇ ମଦ ଖାଇକି କରିଛି, ଆଉ କିଏ କରୁ ନ କରୁ ସେଇ ଜିନିଷଟା କରିଛି, କାହିଁକି ନା ଏଇଟା ଗୋଟେ ବହୁତ ହେଲ୍ଦି ଡିସ୍କସନ ଥିଲା, ଗୋଟେ ସିଧାସଳଖ ଡିସ୍କସନ ଥିଲା, ଏଥିରେ କୌଣସି ପ୍ରକାର ଏପଟ ସେପଟ କଥାବାର୍ତ୍ତା ନାହିଁ, କିଛି ନାହିଁ, ନର୍ମାଲ ଡିସ୍କସନଟା ଥିଲା, ସେଟା ଏତେ ବାଟ କାହିଁକି ପଳେଇଲା ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ। ଆଉ ସେଥିରେ ଏତେ ରାଗିବାର କ'ଣ ଅଛି? ସେ ଚାହିଁଲେ ସେଇଠି ନିଜକୁ ବି ପ୍ରୋଟେକ୍ଟ କରିପାରିଥାନ୍ତେ। ଯେ ସଞ୍ଜୟ ନାୟକଙ୍କ ଭଳି କିଛି ଲୋକ ଇଣ୍ଡଷ୍ଟ୍ରିରୁ ବାଇକଟ୍ ହେବା ଦରକାର, ଯେଉଁଥିରେ ମହିଳାମାନେ କାମ କରିପାରିବେ, ଯୁବତୀମାନେ କାମ କରିପାରିବେ, ଇଏ ହେଉଛି ଗୋଟେ ନିର୍ଷକ ବାହାର ଥିଲା ଯେ ପ୍ରକୃତରେ ଏ ଘଟଣା କେତେ ସତ୍ୟାସତ୍ୟ, ଏଭଳି କିଛି ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ? ଆମେ ଆକ୍ଚୁଆଲି ଆଉ ଗୋଟେ ଲୋକକୁ ନେଇକି କଥା ହଉଥିଲୁ, ଅନ୍ୟ ଟପିକ ଉପରେ କଥା ହଉଥିଲୁ, କଥା ଆସିକି ତାଙ୍କ ପାଖେ, ଯୋଉଟା କି ତାଙ୍କୁ ଏଇନା ଭାଇରାଲ କରିଦିଆଯାଇଛି, ସିଏ ହିଁ ଟୋଟାଲ ଫ୍ରେମ୍ ଭିତରେ ନଥିଲେ, ହଁ ତାଙ୍କୁ ହିଁ ଆସିଲେ, କାହିଁକି ନା ଓଭିୟସଲି ଯାହା ସହିତ ହେଇଛି, ଯିଏ ଯାହା ସହିତ ସିଏ କରିଛନ୍ତି ସେଇମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ବୁଝିଲେ କି? ତ ସେଥିପାଇଁ ତାଙ୍କରି ନାଁଟା ଉଠିଲା। ଆଉ ମୋ ମତରେ ଏକ୍ଜାକ୍ଟଲି ଏଇ ଆଜି ମୁଁ ଯଦି ମୋ କଥାଟା କହୁଛି, ମୁଁ ଏଇଥିପାଇଁ କହୁଛି ଯେ ଏବେ ଆମେ ଧରିପାରିବୁନୁ, ସେ ଯୋଉ ଯୋଉମାନଙ୍କୁ ଅସ୍ତିତ୍ୱ ନାହିଁ, ଯୋଉମାନଙ୍କର କହିଛନ୍ତି ଆମର ବହୁତ ଅସ୍ତିତ୍ୱ ଅଛି, ସେଥିପାଇଁ ମୋ ଆଗରେ 50 ଜଣ ମିଡିଆ ଆଜି ଛିଡ଼ା ହେଇଛନ୍ତି, କୋଉ ଅନ୍ୟ ଲୋକ ଆଗରେ ଛିଡ଼ା ହେଇନାହାନ୍ତି, ତ ସେ ମୋର ଅସ୍ତିତ୍ୱ ଅଛି, ଆଉ ମୁଁ କହିଲେ 5ଟା ଲୋକଙ୍କ ପାଖରେ ଶୁଣିବେ, ମୋ କାମକୁ ଲୋକ ଦେଖିଛନ୍ତି, ଆଉ ଯୋଉ ହିରୋଇନ୍ ମାନେ ବି କହିଛନ୍ତି ସେମାନଙ୍କୁ ବି ଲୋକ ଚିହ୍ନିଛନ୍ତି, ନିଶ୍ଚିତ ଭାବରେ ଶୁଣିବେ, ଆଉ ସେ ନ୍ୟୁ କମର ମାନେ ହିଁ ଧରିପାରିବେ ସେଇ ଲୋକମାନଙ୍କୁ ଯୋଉମାନେ ଏମିତି ଘଟଣା ଘଟଉଛନ୍ତି। ସିନିୟର ପ୍ରଯୋଜକଙ୍କ ନାଁରେ ଜଣଙ୍କ ନାଁରେ ଅଭିଯୋଗ ଆସିବା, ତାପରେ ସେ କେସ୍ର ଧମକ ଦେବା ଏବଂ 3-4 ଅଭିନେତ୍ରୀଙ୍କୁ ଛାଡ଼ିଦେଲେ ଇଣ୍ଡଷ୍ଟ୍ରିରେ ଆଉ କେହି ଏମିତି କୁହନ୍ତିନି, ଯେ ପ୍ରକୃତରେ ଗୋଟିଏ ଭଲ ପ୍ରଡ୍ୟୁସର ଯୋଉମାନେ ଅଛନ୍ତି ତାଙ୍କ ସହିତ ଅଛନ୍ତି, ଆପଣଙ୍କ ସହିତ ଯୋଉମାନେ ଅଛନ୍ତି ସେମାନଙ୍କର ଅସ୍ତିତ୍ୱ ନାହିଁ, ଇଏ ମନ୍ତବ୍ୟ ଏବଂ ଇଏ କାଷ୍ଟିଂ କାଉଚ୍। ଶେଷରେ ପୁରା ପୁଙ୍ଖାନୁପୁଙ୍ଖ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଲୋକ କ'ଣ ଜାଣିବେ, ଯେ ପ୍ରକୃତ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି? ପ୍ରଥମ କଥା ହେଲା କେସ୍ର ଧମକ ଦେବା ଆଉ କେସ୍ କରିବା ଭିତରେ ଫରକ ଅଛି, ଦୁଇଟା ଯାକ ଅଲଗା ଜିନିଷ। ଯାଇକି ଥାନାରେ କେସ୍ଟା ଦେଇ ରେଜିଷ୍ଟର କରିବା ଇଜ୍ ନଟ୍ ଅ ଜୋକ୍, ଆଜିକାଲି ଥାନାରେ କେସ୍ଟା ରେଜିଷ୍ଟର କରିବା ପାଇଁ ଆଗ ଝାଳ ବାହାରି ଯାଉଛି। ଦ୍ୱିତୀୟ କଥା ହେଲା ଆଇ ଆମ୍ ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ, ମୋ ନିଜର ଗୋଟେ ଭଏସ୍ ଅଛି, ମୋ ନିଜର ଅସ୍ତିତ୍ୱ ଅଛି, ଆଉ ମୁଁ କହିବି, କିଏ ସାଇଲେଣ୍ଟ ରହିବ ଯେ ତା ପଛରେ ମୁଁ ଗୋଡ଼େଇବି, ସେଟା ହେଇପାରିବନି। ଆଇ ଆମ୍ ଅ ଇଣ୍ଡିଭିଜୁଆଲ, ମୋର ଯୋଉଟା ମୋର ମତ ଅଛି ମୋତେ ସେଟା ମୁଁ ଆରାମସେ ରଖିପାରିବି, ଆଉ ଇଣ୍ଡଷ୍ଟ୍ରି ମୋ ସାଙ୍ଗରେ ଛିଡ଼ା ହେବ ନ ହେବ କିଛି ଆବଶ୍ୟକତା ନାହିଁ, ଅଲରେଡି 4ଟା ଝିଅ ଛିଡ଼ା ହେଲେଣି, ଆଉ ଇଣ୍ଡଷ୍ଟ୍ରିରେ କେତେ ଲୋକ ଅଛନ୍ତି କି? ଯିଏ ଅଛନ୍ତି ଆସିବେ। ପପୁଲ ଭୂୟାଁ ଅଭିନେତ୍ରୀ ଆମ ସହିତ ଯୋଡ଼ି ହେଇଥିଲେ, ତେବେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତି ପରେ ପରେ ଜସ୍ମିନ ପରେ ପରେ ପପୁଲ ଭୂୟାଁ, ଏମିତି ଜଣେ ପରେ ଜଣେ ଲୋକ କାଷ୍ଟିଂ କାଉଚ୍ରେ ମୋହର ମାରୁଛନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ଠିକ୍ ଚାଲିନି, ଏକଥା ପୁରା ସ୍ୱଷ୍ଟ ଭାବରେ କହୁଛନ୍ତି। ତେବେ ଅନ୍ୟପଟେ ଯେ ବରିଷ୍ଠ ପ୍ରଯୋଜକ ସଞ୍ଜୟ ନାୟକ ଅଛନ୍ତି, ସେ
ନିର୍ଦ୍ଦିଷ୍ଟ ଅଭିନେତ୍ରୀଙ୍କ ନାଁରେ ଡିଫାମେସନ୍ ଫାଇଲ୍ କରିବେ ଏବଂ କୋର୍ଟର ଆଶ୍ରୟ ନେବେ ବୋଲି ସ୍ୱଷ୍ଟତାର ସହିତ କହିସାରିଛନ୍ତି। କିନ୍ତୁ ଏବେ ଅଭିଯୋଗ ଆଣିଥିବା ହିରୋଇନ୍ମାନେ ବି କହିଲେଣି ଯଦି ସଞ୍ଜୟ ନାୟକ କୋର୍ଟ ଯିବେ ତାଙ୍କ ସହିତ ବିତିଥିବା କିଛି ଘଟଣାକୁ ନେଇ ସେମାନେ ବି କୋର୍ଟ ଯିବେ। ତେବେ ମାମଲା ଏବେ କୁଆଡ଼େ ଯାଉଛି ଏବଂ କାଷ୍ଟିଂ କାଉଚ୍ ସତନା ମିଛ ଏବଂ ଅଲିଉଡ୍ରେ କ'ଣ ଚାଲିଛି ଏକଥା ଖୁବ୍ ଶୀଘ୍ର ପର୍ଦ୍ଦାଫାସ୍ ହେବ ଏବଂ ଏଭଳି ସିନିୟର ପ୍ରଯୋଜକ ହିରୋଇନ୍ମାନଙ୍କ ଭିତରେ କ'ଣ ଚାଲିଥିବା ଗୁମର ରହସ୍ୟ ପୁରା ସାମ୍ନାକୁ ଆସିବା ପରେ ଏକଥା ପୁଣି ଥରେ ପଦାରେ ପଡ଼ିବ। କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଆର୍ଗସ୍ ନ୍ୟୁଜ୍।